भेड़न टीवी ଭେଡ଼େନ୍ ଟିଭି ତରଫୁ ସବୁ ଦର୍ଶକମାନଙ୍କୁ ଶୁଭେଚ୍ଛା ଆର୍ ଜୁହାର। ଯେତେବେଳେ ଭେଡ଼େନ୍ରେ ଥିବାର ବହୁତ ଗୁଡ଼ାଏ ଶିକ୍ଷାନୁଷ୍ଠାନର ନାଁ ପଡ଼୍ସି କି କଥା ପଡ଼୍ସି, ସେ ଭିତରୁ ବାରି ହେସି ଭେଡ଼େନ୍ ଗାଁର ଭେଡ଼େନ୍ ତୁରୁମ୍ ଗାଁ ମୁଡ଼୍ସେ ଥିବାର ଭେଡ଼େନ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କଥା। ବହୁତ ଦିନ ହେଲାନ ଭେଡ଼େନ୍ ଗାଁର ଛାତିତି ଠିଆ ହେଇକରି ଶହ ଶହ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା, ସଂସ୍କୃତି, ପରମ୍ପରା, ବୌଦ୍ଧିକ, ମାନସିକ ବିକାଶ କରି ସାରା ରାଇଜ, ସାରା ଦେଶକେ ତାର ପିଲାଛୁଆକୁ ପଠେଇ ସାରିଲାନ। ଫେର ଥରେ 2022 ମେଟ୍ରିକ୍ ପରୀକ୍ଷାର୍ଥୀ କେତନି କେତେ ଛାତ୍ରଛାତ୍ରୀମାନଙ୍କୁ ଏ ଗ୍ରେଡୁଏସନ୍ର ଭଲ ନମ୍ବର ରଖି ପାସ୍ କରାଇ ପାରିଛି। ପିଲାକୁ ପାସ୍ କରି ନିଜର ସ୍କୁଲନୁ ଯିବାର ଆଗନୁ ଆର୍ଥରେ ସଂସ୍କୃତି ପରମ୍ପରା ହେତେଇ ଦେବାର ଲାଗି ଗୋଟେ ସ୍ୱାଗତ ସଭା ଆୟୋଜନ କରି ଚେତେଇ ଦେଇଛି ଯେ ତୁମେ ଯେନ ଭି ଥିବ ସଂସ୍କୃତି ଆର୍ ପୂଜ୍ୟ ପୂଜାର କେ ନାଇଁ ଭୁଲବ। ଆସୁନ୍ ଛାତ୍ରଛାତ୍ରୀମାନେ କାଣା କହୁଛନ୍ ଯେ ଶୁନ୍ମା। ଶ୍ରେୟ କାହାକେ ଦେବାର ଲାଗି ଚାହୁଁଛନ୍ ଆପଣ? ସଫଳତାର ପଛରେ କେହି ଜଣେ ନାହାନ୍ତି। ଅଲ୍ କ୍ରେଡିଟ୍ ଗୋଜ୍ ଟୁ ମାଇ ପ୍ୟାରେଣ୍ଟସ୍ ଆଣ୍ଡ ଟିଚର୍ସ ଆଣ୍ଡ ଏସ୍ପେସିଆଲି ଟୁ ମାଇ ଇଂଲିଶ ଟିଚର୍। ଓକେ, ତ ଆଉ ଗୋଟେ ଜିନିଷ ମୁଁ ଜାଣିବାର ଲାଗି ଚାହୁଁଛି, ଯେତେବେଳେ ଆପଣ ଏ ଗ୍ରେଡ଼୍ରେ ପାସ୍ କରିଛନ୍, ସଫଳତା ପାଇଛନ୍, ନିଜ ଖୁଶ୍ରେୟ ସମୟକୁ ଦେବାର ଲାଗି ଚାହୁଁଛନ୍, ତ ଆଗାମୀ ପିଢ଼ି ଯେନ୍ ଆସୁଛନ୍, ଆପଣ ଦଶମ ପାସ୍ କରି ପାସ୍ ଆଉଟ୍ ହେଇଗଲେ, ନବମ କ୍ଲାସ୍ରେ ବହୁତ ଛୁଆ ଅଛନ୍, ତାଙ୍କୁ ଆପଣ କ'ଣ ବାର୍ତ୍ତା ଦେବାର ଲାଗି ଚାହୁଁଛନ୍ କି ସେମାନେ କେନ୍ତା କଲେ ଠିକ୍ ସେ ପାସ୍ କରିବେ, ଏ1 ଗ୍ରେଡ଼୍ ପାଇବେ, ତ ଆପଣଙ୍କର କ'ଣ ଭାବୁଛନ୍? ହାର୍ଡ଼ୱାର୍କ କରିବେ ଏବଂ ହୋପ୍ କେବେ ଛାଡ଼ିବା ନାହିଁ, କିପ୍ ଟ୍ରାଏ, ଲାଇଫ୍ ଚେଞ୍ଜିଂ ଫ୍ୟାକ୍ଟ। ମୋ ନାଁ ବିଜ୍ଞାତିବିତା ସାହୁ, ଆଇ ଏମ୍ ଫ୍ରମ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭେଡ଼େନ୍। ତ ଆପଣ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାହିଁକି ପଢ଼ିଲେ? କେନ ଶୁଣିଥିଲେ ନା କିଏ ପ୍ୟାରେଣ୍ଟସ୍ କହିଥିଲେ ନା ଆପଣ କେମିତି ଜାଣିଲେ ପାଠପଢ଼ା ଭଲ ବୋଲି? ଆପଣ ତ ନା ଆଇଥିବେ ସ୍କୁଲ କେବେ ଆଡ଼ମିସନ ପୂର୍ବରୁ? ଇଣ୍ଟରଭ୍ୟୁ ଦେଇଥିଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭେଡ଼େନ୍ରେ। ହଁ, ଭେଡ଼େନ୍ ନାହିଁ, ଅଲଗା ଶିଶୁ ମନ୍ଦିରରେ ଇଣ୍ଟରଭ୍ୟୁ ଦେଇଥିଲେ, ସେ ଆଗରୁ ଜାଣିଥିଲେ ମୋଟିଭ୍ସ ପଢ଼ୁଥିଲେ ଶିଶୁ ମନ୍ଦିର। ଆପଣ ଗ୍ରେଜୁଏସନ୍ ନେଇକରି ପାସ୍ କରିଛନ୍, ତ କେତେ ଘଣ୍ଟା ଆପଣ ପାଠ ପଢ଼ୁଥିଲେ? ଆଭରେଜ 8-9 hours ପର୍ ଡେ। ମୋ ଫାଦର ନେମ୍ ଇଜ୍, ମୋ ବାପା ନାଁ ସଞ୍ଜୀବ ନାୟକ, ମୋ ମା ନାଁ ତପସ୍ୱିନୀ ନାୟକ। ମୁଇଁ କ୍ଲାସ୍ 10 ମେଟ୍ରିକ୍ ବୋର୍ଡ ଏକ୍ଜାମ୍ରେ A1 ଗ୍ରେଡ଼୍ ପାଇଛେ, ଆଉ ସେଥିଲାଗି ମୁଇଁ ବହୁତ ନିଜ ନିଜକୁ ଗର୍ବିତ ଅନୁଭବ କରୁଛେ, ଆଉ ଗୁରୁଜୀ ଗୁରୁମାଙ୍କୁ ସେଥିଲାଗି ମୁଇଁ ଧନ୍ୟବାଦ ଜଣାବାର ଚାହୁଁଛି। ଶ୍ରେୟ, ବିଶେଷ କରି ଶ୍ରେୟ କାହାକେ ଦେବା ଲାଗି ଚାହୁଁଛ? ବିଶେଷ କରି ଗୁରୁଜୀ ଗୁରୁମା ଆମ ସ୍କୁଲର ଓ ମୋ ଟ୍ୟୁସନ୍ ଟିଚର୍। ଥ୍ୟାଙ୍କ୍ ୟୁ। ମୋ ନାଁ ଆଶୁତୋଷ ତ୍ରିପାଠୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭେଡ଼େନ୍ର ଛାତ୍ର, ଆଉ ମୁଇଁ କ୍ଲାସ୍ 10 ମେଟ୍ରିକ୍ ବୋର୍ଡ଼ ଏକ୍ଜାମ୍।
ତ ଏଥର ଓଡ଼ିଶା ଲେଭେଲରେ ଯଦି ହାର ଦେଖମା ବେଲେ ଗାର୍ଲସମାନଙ୍କ ହାର ଟିକେ ଅଧିକା ଅଛି, ପିଲାମାନଙ୍କର ହାର ଟିକେ କମିଯାଇଛି। ଏଥିରେ ଭିତରେ ତୁମେ ଫିଲିଙ୍ଗସ୍ କ'ଣ ଭାବୁଛ କି ଗାର୍ଲସମାନେ କେନ୍ତା ପାଉଛନ୍, ପିଲାମାନେ କେନ୍ତା ନାଇଁ ପାଇବା? ହ୍ୱାଟ୍ ଇଜ୍ ଦ ଡିଫରେନ୍ସ ବିଟୱିନ୍ ଗାର୍ଲସ ଆଣ୍ଡ ବଏଜ୍? ଯିଏ ଅଧିକ ପରିଶ୍ରମ କରିଛି ତାହାକୁ ସେହିପରି ଫଳାଫଳ ମିଳୁଛି, ତ ଗାର୍ଲସମାନେ ବି ପରିଶ୍ରମ କରିଛନ୍ତି ସେଥିପାଇଁ ସେମାନେ ଅଧିକା। କେତେ ଘଣ୍ଟା ପଢ଼ୁଥିଲ? ମୋ ନାଁ ଶ୍ରୀମାନ ଆଶୁତୋଷ ଦାସ, ମୁଁ ଅଷ୍ଟମ ଶ୍ରେଣୀରୁ ଏହି ବିଦ୍ୟାଳୟରେ ପଢ଼ି ଆସୁଛି। ଦେବେନପାଲି ଗ୍ରାମର ମୁଁ ଅଟେ। ମେଟ୍ରିକ୍ ବୋର୍ଡ ଏକ୍ଜାମରେ ମୁଁ ଏଥର ଏ1 ଗ୍ରେଡ଼ରେ ଉତ୍ତୀର୍ଣ୍ଣ ହୋଇଛି, ସେଥିପାଇଁ ବିଦ୍ୟାଳୟ ସମସ୍ତ ବୃଦ୍ଧିଗୃହମାନଙ୍କୁ ମୁଁ ସେଠାରେ ଦେବାକୁ ଚାହୁଁଛି। ଯେତେବେଳେ ବ୍ଲକ୍ ହେଡ଼କ୍ୱାର୍ଟର୍ରେ ଏତେ ଗୁଡ଼ାଏ ସ୍କୁଲ ଅଛି, ଆପଣଙ୍କ ପ୍ୟାରେଣ୍ଟସ୍ ହଉ କି ଆପଣ ହଉ, ଶିଶୁ ମନ୍ଦିରକୁ କାହିଁକି ବାଛିଲେ? ଗୋଟେ ଛାତ୍ରକୁ ସମସ୍ତ କ୍ଷେତ୍ରରେ ଉନ୍ନତି କରିବା ପାଇଁ ଶିଶୁ ମନ୍ଦିର ଠାରୁ ଆଉ ଭଲ ଅନୁଷ୍ଠାନ କୌଣସି ନୁହେଁ, ସେଥିପାଇଁ ମୋ ପ୍ୟାରେଣ୍ଟସ୍ ଶିଶୁ ମନ୍ଦିର ପଢ଼ିବା ପାଇଁ ଚାହୁଁଛନ୍ତି। ଥ୍ୟାଙ୍କ ୟୁ। ମୋ ନାଁ ସତ୍ୟମ ରଥ, ମୋ ବାପାଙ୍କ ନାଁ ସଞ୍ଜୀବ କୁମାର ରଥ ଏବଂ ମୋ ମାଆଙ୍କ ନାଁ ବୃନ୍ଦାବତୀ ରଥ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ମେଟ୍ରିକ୍ରେ ଏ1 ଗ୍ରେଡ଼ ହାସଲ କରିଛି। ତ ତୁମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଉପରେ କ'ଣ କହିବାକୁ ଚାହୁଁଛ? ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହେଉଛି ଏକ ସ୍ଥଳ, ଏକ ଅନୁଷ୍ଠାନ ଯାହାକି ଆମକୁ ପାଠ ସହିତ ଅନ୍ୟ କିଛି ଆଚାର ବ୍ୟବହାର ଉପରେ ମଧ୍ୟ ଆମକୁ କିଛି ଶିକ୍ଷା ଦେଇଥାଏ। ଏବଂ ଦଶମ ବୋର୍ଡ଼ରେ ଏ1 ଗ୍ରେଡ଼ରେ ପାସ୍ କରିଛି। ଏହା ପଛରେ ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମା ତଥା ଆମ ଟ୍ୟୁସନ୍ ଗୁରୁଜୀ ତଥା ଆମ ଗୁରୁଜନ ବେଶୀ ହାତ ଅଛି। ଆସୁନ ପୂର୍ବତନ ପରିଚାଳନା ମଣ୍ଡଳୀର ଆଜ୍ଞାମାନେ କାଣା କହୁଛନ୍ ଯେ ଶୁନ୍ମା। ମା ସରସ୍ୱତୀଙ୍କର କୃପା ସବୁବେଳେ ଶିଶୁ ମନ୍ଦିର ନ ଲାଗିଥାଉ, ଆର୍ ରାତି ତ ଆଜି ସରସ୍ୱତୀ ଶିଶୁ ମନ୍ଦିରରେ ବହୁତ ଗୁଡ଼ାଏ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ବହୁତ ଆଗରେ ଗ୍ରାଜୁଏସନ୍ ରଖିକି ଉତ୍ତୀର୍ଣ୍ଣ ହୋଇଛନ୍ତି, ଆପଣ କେତେ ଖୁସି ଅଛନ୍ତି ସାର୍? ଦେଖନ୍ତୁ, ବହୁତ ପୂର୍ବକର୍ତ୍ତା ମୋ ରାଜଭାଇ ତ କହିଦେଲେ, ସେ ଫାଉଣ୍ଡର ମନ୍ ହିସାବରେ ଯାହା କହିଥିଲେ କହିଛନ୍। ମୁଁ ଖାଲି ଏକ୍ସଟ୍ରା ଗୋଟେ କଥା କହିବା ଲାଗି ଚାହୁଁଛି, ଆମର ଶିଶୁ ମନ୍ଦିରର ଶିଶୁ ବିଦ୍ୟା ମନ୍ଦିରର ହେଡ଼େନ୍ ବାବୁ ଟପର୍ଟା ଅଛନ୍। ଆସୁନ ତାଙ୍କର ଗୁରୁମା କାଣା କହୁଛନ୍ ଯେ ଶୁନ୍ମା। ଶ୍ରୀମତୀ ମୁକ୍ତା ରଥ, ମୁଁ ଶିଶୁବାଟିକା ବିଭାଗର କାର୍ଯ୍ୟରତ ଅଛି। ଆମେ ଯେତେ ପ୍ରଥମେ ଆଜି ଯେଉଁ ଶିଶୁମାନେ ଏ1 ପାଇଛନ୍ତି, ପ୍ରଥମେ ଶିଶୁବାଟିକା ବିଭାଗରେ ସେମାନେ କାର୍ଯ୍ୟରତ ଥିଲେ, ପଢ଼ୁଥିଲେ ଛୋଟ ଛୋଟ ବୟସରୁ। ମୁଁ ଦୀର୍ଘ 11 ବର୍ଷ ହେଲା ମୁଁ କାମ କରିଆସିଛି, ଆଉ ଏଇ ଶିଶୁମାନେ ମୁଁ ଦେଖି ଆସିଛି ଯେ ଛୋଟ ଛୋଟ ଶିଶୁ ଆସି ମାନେ ଶିଶୁବାଟିକା ବିଭାଗରେ ପଢ଼ିଛନ୍ତି। ତ ଯେତେବେଳେ ଏଇ ଶିଶୁମାନଙ୍କୁ, ଏଇ ସୁନ୍ଦର ସୁନ୍ଦର ଫୁଲ କୋମଳ ଶିଶୁମାନଙ୍କୁ ଏତେରୁ ଏତେ ବଡ଼ କରିଛନ୍ତି, ଆଜି ସ୍କୁଲ ଛାଡ଼ିକି ଚାଲିଯିବେ, ଆପଣଙ୍କୁ କେମିତି ଅନୁଭବ ହେଉଛି? ଆଜ୍ଞା, ଦୁଃଖଦ ନିଶ୍ଚୟ ଲାଗୁଛି, କିନ୍ତୁ ଖୁସି ମଧ୍ୟ ଲାଗୁଛି। ଆଜି 8 ଜଣ ଶିଶୁ ଆମର ଏ1 ପାଇଛନ୍ତି, ମୁଁ ଗର୍ବିତ। ଥ୍ୟାଙ୍କ ୟୁ ମ୍ୟାଡ଼ାମ। ଶେଷ ପ୍ରଧାନ ଆଚାର୍ଯ୍ୟ ଆର୍ ସହପ୍ରଧାନ ଆଚାର୍ଯ୍ୟ କାଣା କହୁଛନ୍ ଯେ ଶୁଣ। ଶ୍ରୀ ଲକ୍ଷ୍ମଣ ଚନ୍ଦ୍ର, ସଂସ୍କୃତି ଶିଶୁ ବିଦ୍ୟା ମନ୍ଦିର ସହପ୍ରଧାନ ଆଚାର୍ଯ୍ୟ। ସାର୍, ସହପ୍ରଧାନ ଆଚାର୍ଯ୍ୟ ହିସାବରେ ଆପଣ ଛୋଟ ଛୋଟ ଛୁଆମାନଙ୍କୁ ବହୁତ ଦିନରୁ ଦେଖି ଆସୁଥିବେ, ବହୁତ ଛୋଟ ଛୁଆମାନଙ୍କ ସହିତ ଆପଣଙ୍କର ସମ୍ପର୍କ, ଯେତେବେଳେ ଏ ଛୁଆମାନେ ପାଠ ପଢ଼ିକି ଗ୍ରାଜୁଏସନ୍ ପାଇକି ଚାଲିଯାଆନ୍ତି, ଆପଣ କ'ଣ ଅନୁଭବ କରନ୍ତି? ସାର୍, ଆମର ପରିଶ୍ରମଟା ସଫଳ ହେଇଛି, ଛୁଆମାନଙ୍କର ପରିଶ୍ରମର ସେମାନେ ଠିକ୍ ମୂଲ୍ୟ ପାଇଛନ୍, ଏବଂ ଆଗାମୀ ଦିନରେ ଗୋଟେ ଭଲ ମଣିଷ ହେଇକରି ସମାଜରେ ପରିଚିତ ହେବେ ଏବଂ ଲୋକମାନଙ୍କର ଆଗରେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ରହିବା। ମନ୍ଦିର ପ୍ରଧାନ ଆଚାର୍ଯ୍ୟ, ତ ଆପଣଙ୍କର ପରିଚୟ ତ ଦେବାକୁ ପଡ଼ିବନି, ତଥାପି ଆପଣ ବହୁତ ଗୁଡ଼ାଏ ଛୁଆ, ବହୁତ ଗୁଡ଼ାଏ ଗାର୍ଲସ ବଏଜ୍ ଛାତ୍ରଛାତ୍ରୀ ବହୁତ ଗ୍ରାଜୁଏସନ୍ ରଖିକି ଉତ୍ତୀର୍ଣ୍ଣ ହୋଇଛନ୍ତି, ତାଙ୍କ ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ସାର୍, ଚଳିତ ବର୍ଷରେ ଆମ ଶିଶୁ ବିଦ୍ୟା ମନ୍ଦିରରେ 38 ଜଣ ଭାଇ ଭଉଣୀ ପରୀକ୍ଷା ଦେଇଥିଲେ, ଏ1 8 ଜଣ, ଏ2 19 ଜଣ। ଖାଲି ଛାତ୍ରଛାତ୍ରୀ କି ପ୍ରଧାନ ଶିକ୍ଷକ କି ଗୁରୁମା ଗୁରୁଜୀ ନୁହେଁ, ସେ ଆମେ ଯେତେବେଳେ ଭେଟିଥିଲୁ ଅଭିଭାବକମାନଙ୍କୁ ଘରକୁ ଯିବା ସେ ଆଜ୍ଞା ମାନେ କାଣା କହୁଛନ୍ ଯେ ଆସୁନ ଶିଶୁ ବିଦ୍ୟା ମନ୍ଦିର ସାଙ୍ଗେ ମୁଇଁ ପୁରା ଯୋଡ଼ିଥାଏ,
ମୋ ନାତି ଦୁଇଟା ଏଠାନେ ପାଠ ପଢ଼ିଛନ୍। ଆରୁ ଯେତେବେଳେ ସ୍କୁଲ ଆରମ୍ଭ ହେଲା ସେଦିନ ମୋର ବଡ଼ ନାତିକି ମୁଁ ଧରିକିରି ମୋଟର ସାଇକେଲ ଡେଲି ଧରିକିରି ଆସେ। ସଞ୍ଜୀବ ନାୟକ ରେମଣ୍ଡା ଆର୍ଯ୍ୟର ବାପା। ତ ଆପଣଙ୍କର ଛୁଆ ଗ୍ରାଜୁଏସନ୍ ନେଇକରି ପାସ୍ କରିଛନ୍, ଆପଣ କେତେ ଖୁସି ଅଛନ୍ ଆଜ୍ଞା? ବହୁତ ଖୁସି ଅଛି। ତ ଶିଶୁ ମନ୍ଦିରକେ କାଣା କହିବା ଲାଗି ଚାହୁଁଛନ୍ ଆପଣ? ଶିଶୁ ମନ୍ଦିର ଭେଡ଼ାନ୍ ଶିଶୁ ମନ୍ଦିର ବହୁତ ଭଲ।